ବିଭିନ୍ନ ସ୍ଥାନରେ ସରକାରଙ୍କର ବିଭିନ୍ନ ଭୂମିହୀନଙ୍କ ପାଇଁ ଯୋଜନା କରୁଥିବା ବେଳେ ବର୍ତ୍ତମାନ ସଂଗଠନ ଭୂମିହୀନଙ୍କୁ ଭୂମି ଯୋଗାଇ ଦେବା ପାଇଁ ଏକ ଦାବି ରଖିଛନ୍ତି। ଆଜି ଜଗନ୍ନାଥ ପ୍ରସାଦ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଆସନ୍ତୁ, ଆମେ ପଚାରିବୁ ଯିବା କାହିଁକି କ'ଣ କ'ଣ ଦାବି ରହିଛି। ସାର୍ ବର୍ତ୍ତମାନ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି କ'ଣ ଦାବି? ଜାଣିଛନ୍ତି 2006 ଏ ଦେଶରେ ଆଇନ କାର୍ଯ୍ୟକାରୀ ହୋଇଥିଲା, ଲାଗୁ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ଉପରେ ଆଦିବାସୀଙ୍କର ବା ପାରମ୍ପରିକ ଅଧିବାସୀଙ୍କର ହକ୍ ଆଜି ପର୍ଯ୍ୟନ୍ତ ଅଧିକାର ଆଜି ପର୍ଯ୍ୟନ୍ତ ଆସିନାହିଁ। ଏବଂ ଆପଣ ଜାଣିଥିବେ ଯେ ସିଲିଂ ଜମି ଆଇନ ଯେଉଁଟା ସରକାର ଲାଗୁ କରିଛନ୍ତି, ସିଲିଂ ଯାହାଫଳରେ ଆଜି ମଧ୍ୟ ପ୍ରକୃତ ଚାଷୀ ତା'ର ଚାଷ ଜମି ପାଇବାରୁ ବଞ୍ଚିତ ହେଉଛି। ଏଣୁ ଯାହା ପାଖରେ ଅଛି ହଜାର ହଜାର ଏକର ଚାଷ ଜମି ସେ ମାଡ଼ି ବସିଛି, କିନ୍ତୁ ଯାହା ପାଖରେ ନାହିଁ ସେ ଅଭାବ ଅନଟନରେ ଖାଦ୍ୟ ମଧ୍ୟ ପାଇପାରୁନାହିଁ। ଏଣୁ ଏ ପ୍ରକାର ଯେଉଁ ଦୁଇ ଧରଣର ବ୍ୟବସ୍ଥା, ଏ ଦୁଇ ଧରଣର ବ୍ୟବସ୍ଥାକୁ ବଦଳାଇ ଦେବା ପାଇଁ ଆଜି ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଯେ ବାସଗୃହ ପରିବାର ଯାହା ପାଖରେ ବାସ ନାହିଁ ତାକୁ ବାସଗୃହ ଯୋଗାଇ ଦିଆଯାଉ, ଭୂମିହୀନ ପରିବାରଙ୍କୁ ଭୂମି ଯୋଗାଇ ଦିଆଯାଉ, ଜଙ୍ଗଲ ଅଧିକାର ଆଇନ 2006 କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉ, ଏବଂ ସିଲିଂ ଆଇନ ବଳରେ ଯେଉଁ ଜମିଟା ସରକାର ଦେଇଛନ୍ତି ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ସରକାର ଦେଇପାରିଲେ ନାହିଁ। ସ୍ୱାଧୀନତାର 76 ବର୍ଷ ପରେ ଏ ପ୍ରକାର ଯେଉଁ ବିଡ଼ମ୍ବନା, ଏଇଟା ଏ ସ୍ୱାଧୀନ ଦେଶରେ ଆମ ପାଇଁ ଗୋଟେ ହତଭାଗା ସଦୃଶ୍ୟ। ଏଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ଜନସାଧାରଣଙ୍କର ଦାବି ସମାଧାନ ଯଦି ନ କରନ୍ତି ତାହେଲେ ଏ ଦୁର୍ବାର ଆନ୍ଦୋଳନ ଆଗକୁ ଆହୁରି ଶକ୍ତିଶାଳୀ ହେବ। ନିହାତି ଭାବେ ଯାହା କହୁଥିଲେ, ଯେଉଁଭଳି ଜଗନ୍ନାଥ ପ୍ରସାଦ ବ୍ଲକରେ ମଧ୍ୟ ବିଭିନ୍ନ ଗାଁରେ ମଧ୍ୟ ଭୂମିହୀନ ଅଛନ୍ତି, ତେବେ ରାଜ୍ୟ ସରକାରଙ୍କର ବାରମ୍ବାର ଯୋଜନା କରୁଥିବା ବେଳେ ଯୋଜନାରେ ହିଁ ରହିଯାଉଛି। ତେବେ ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ ସାର୍? କିଛି ଦିନ ତଳେ ସାର୍ ପୋଲୁସରା ବ୍ଲକ ଅଞ୍ଚଳରେ ମଧ୍ୟ ଆନ୍ଦୋଳନ ହୋଇଥିଲା ଏଇ ଭୂମିହୀନଙ୍କ ପାଇଁ, ତେବେ ସେ ପ୍ରତିକ୍ରିୟା ନେଇକି କ'ଣ କହିବେ ଆପଣ? ଗାଁ ଗାଁରେ ଆନ୍ଦୋଳନ ହେବ, ଭୂମିହୀନଙ୍କ ଅଧିକାର ପାଇଁ ଆନ୍ଦୋଳନ ହେବ, ବାସଗୃହର ଅଧିକାର ପାଇଁ ଆନ୍ଦୋଳନ ହେବ। ଆପଣ ଜାଣିଛନ୍ତି ରାଜ୍ୟ ସରକାର ଇଲେକ୍ସନ୍ ପଳେଇ ଆସିଲେ ଡିଣ୍ଡିମ ପିଟୁଛନ୍ତି, ପୂର୍ବରୁ ବି କହିଥିଲେ 2017 ସୁଦ୍ଧା ଆମେ ଭୂମିହୀନ ଆମ ରାଜ୍ୟରେ ରହିବେ ନାହିଁ, ଗୋଟେ ରାଜ୍ୟରେ ଭୂମିହୀନ କାଢ଼ିଦେବେ କି? ସମସ୍ତେ ଭୂମିହୀନ, କାହା ପାଖରେ ପଟା ଖଣ୍ଡେ ନାହିଁ। ଆଜି ବି ଯେଉଁମାନେ ପୁରୁଷ ଧରି ସରକାରୀ ଜମିରେ ଚାଷବାସ କରି ଆସୁଛନ୍ତି, ସରକାର ସେମାନଙ୍କୁ ଅନ୍ୟାୟ ଭାବେ ସେମାନଙ୍କୁ ସେ ଜମିରୁ ବେଦଖଲ କରୁଛି, ଗୋଟେ କମ୍ପାନୀର ଟଙ୍କା ଖାଇକି। କମ୍ପାନୀମାନେ ଯେତେବେଳେ ପଳେଇ ଆସୁଛନ୍ତି ସେମାନଙ୍କ ପାଇଁ ପୋଲିସ ଅଛି, କମ୍ପାନୀମାନଙ୍କ ପାଇଁ ତହସିଲଦାର ଅଛି, RA ଅଛି, ଗରିବମାନଙ୍କ ପାଇଁ ସେମାନେ ଲଢ଼େଇ କରିକି ଶହ ଶହ ବର୍ଷ ଧରିକି ଆଜ୍ଞା ସେମାନେ ସେ ଜମିରେ ଚାଷବାସ କରୁଛନ୍ତି। ଏବେ ରିସେଣ୍ଟଲି ଗତକାଲି ଗୋଟେ ଘଟଣା ଘଟିଛି, ତହସିଲଦାର ଯେଉଁମାନେ ଶହ ଶହ ବର୍ଷ ଧରି ଚାଷ କରୁଛନ୍ତି ସେମାନଙ୍କୁ ଆଜି ଉଚ୍ଛେଦ କରିବା ପାଇଁ ତହସିଲଦାର, ପୋଲିସ ଷ୍ଟାଫ, RA ଅମିନ ଡିମାର୍କେସନ ହୋଇଯାଉଛି, ତାଙ୍କ ଦ୍ୱାରା ବେଦଖଲ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ବର୍ତ୍ତମାନ ଭୂମିହୀନ ଭାଇ, ଦଳିତ ଭାଇମାନେ, ଆଦିବାସୀ ଭାଇମାନେ ତାତିଲେଣି, ଏ ଲଢ଼େଇ ଆଗକୁ ଜୋରଦାର ହେବ, ସେଥିପାଇଁ ସରକାର ଦାୟୀ ରହିବ। ନିହାତି ଭାବେ ଯାହା କହୁଥିଲେ, ବର୍ତ୍ତମାନ ଭୂମିହୀନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଆଜିକି ମଧ୍ୟ ବଞ୍ଚିତ ରହିଛନ୍ତି ଅନେକ ଗରିବ ଲୋକଙ୍କର, ଏ ଦିଗରେ ରାଜ୍ୟ ସରକାରଙ୍କର ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଗଞ୍ଜାମରୁ ନିରଞ୍ଜନ ସମ୍ରାମ।